ଥିବା କାଙ୍କି ମିଶନ ବିଫଳ ହୋଇଛି। ଗତକାଲି ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ପୂର୍ବରୁ ଲୁନା 25 କକ୍ଷପଥ ପରିବର୍ତ୍ତନ ବେଳେ ମାନୁଓଭରରେ ଅପ୍ରତ୍ୟାଶିତ ସ୍ଥିତିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ଏହା ଚନ୍ଦ୍ରପୃଷ୍ଠରେ ପିଟି ହୋଇଥିଲା। ଲୁନା 25 ମିଶନ ବିଫଳ ନେଇ ମସ୍କୋ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ତେବେ ମିଶନର ଅନ୍ତିମ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ବୈଷୟିକ ତ୍ରୁଟି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ଲୁନା 25 କ୍ରାଶ ହୋଇଥିବା ରୋସ୍କୋସ୍ମୋସ୍ ସ୍ପଷ୍ଟ କରିଛି। ପୁଣିଥରେ କହି ରଖୁଛୁ ଯେ ବର୍ତ୍ତମାନ ଅଗଷ୍ଟ 21 ତାରିଖରେ ସଫ୍ଟ ଲ୍ୟାଣ୍ଡିଂର ଲକ୍ଷ୍ୟ ରଖିଥିଲା ଲୁନା 25ର। ବର୍ତ୍ତମାନ କ୍ଷେତ୍ରରେ ଚନ୍ଦ୍ରପୃଷ୍ଠରେ ବଡ଼ ବିଫଳତା ହାତକୁ ଲାଗିଛି ରୁଷର। ଲୁନା 25 ଚନ୍ଦ୍ରରେ ପିଟି ହୋଇଛି। ଏହାଦ୍ୱାରା ବର୍ତ୍ତମାନ ମାନ୍ୟବରର ଯେଉଁ ପ୍ରକ୍ରିୟା ରହିଥିଲା ତାହା ବିଫଳ ହେଲା। ରୁଷକୁ ଗୋଟିଏ ବଡ଼ ଝଟକା ଲାଗିଛି, ସେଟ୍ବ୍ୟାକ୍ ଟୁ ରୁଷ ବୋଲି କୁହାଯାଉଛି ଅନେକ ଖବରକାଗଜ ଯେଉଁ ଖବର ପ୍ରକାଶ କରୁଛନ୍ତି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଆମ ସହିତ ଅଛନ୍ତି। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ବର୍ତ୍ତମାନ ଯେଉଁଭଳି ସର୍ଟକଟ୍ର କୌଣସି ପ୍ରକାର ମାଧ୍ୟମ ଥାଏ, ରୁଷର ଏହି 47 ବର୍ଷର ବର୍ତ୍ତମାନ ଗୋଟିଏ ବଡ଼ ଅଭିଯାନ ଏଠି ମହାକାଶରେ ମାଡ଼ ଖାଇଲା କି? ଦେଖନ୍ତୁ, ଯେକୌଣସି ଗୋଟେ ବଡ଼ ଅଭିଯାନ ଯେତେବେଳେ ମହାକାଶର କରାଯାଏ ସେଥିପାଇଁ ବହୁତ ପୂର୍ବ ପ୍ରସ୍ତୁତି ଦରକାର ପଡ଼ିଥାଏ। ତରବରିଆ ଭାବରେ ଯାହା ବି ଆମେ କିଛି କରିବାକୁ ଚେଷ୍ଟା କରିବେ, ନିଶ୍ଚିନ୍ତ ଭାବରେ ସେଥିରେ କିଛି ନା କିଛି